ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କଖାରୁ ବଡ଼ି। ଏଇଭଳି ଭାବରେ ବିରିଟା ଧୋଇ ନେବେ। ମୁଁ ବିରିଟା ଛାଣି ନେଇଛି, ଏବେ ବାଟି ନେବି। ପାଣି ଦେଇକି ବିରିଟା ବାଟିବେ ନାହିଁ, ଶୁଖିଲା ଶୁଖିଲା ବାଟିବେ। ବିରିଟା ଏଇଭଳି ଭାବରେ ଶୁଖିଲା କରିକି ବାଟିବେ। ମୁଁ ଚାଉଳ ଭିଜେଇକି ବାଟି ନେଇଛି। ଏଇଭଳି ଭାବରେ କୁଲାରେ ପତଳେଇକି ଦେଇକି ଖରାରେ ଶୁଖେଇ ନେବି। ଏଇଭଳି ଭାବରେ ପିଠଉଟା କୁଲା ଦେହରେ ଲଗେଇକି ଖରାରେ ଶୁଖେଇ ଦେବେ। ଏଇଭଳି ଭାବରେ ପାଣି କଖାରୁ କରି ନେବେ। ଏଇଭଳି ଭାବେ ଗୋଟେ କଂସା ଦେହରେ ଗୋଟେ କପଡ଼ା ରଖିଦେବେ, କରିଥିବା ପାଣି କଖାରୁ ଦେଇଦେବେ। ଏଇଭଳି ଭାବରେ ଗୋଟେ କପଡ଼ାରେ ବାନ୍ଧି ନେବେ। ଏଇଭଳି ଭାବରେ ଗୋଟେ ଚଟକା ଜାଗାରେ ରଖିଦେବେ, ତା ଉପରେ ଗୋଟେ ଓଜନିଆ ଜିନିଷ ରଖିଦେବେ, ଯାହାଫଳରେ ଯାହା ପାଣି ଥିବ ନିଗିଡ଼ି ଯିବ। ଗୋଟେ ଶିଳ ଧୋଇଦେବେ ସଫା କରିକି, ଆଗରୁ ବାଟିକି ରଖିଥିବା। ବିରିଟାକୁ ଏଇଭଳି ଭାବରେ ଫେଣିବେ। ମନେ ରଖିବେ, ବିରିଟା ଯେତେ ଫେଣିବେ ବିରିଟା ବଡ଼ିଟା ଆପଣଙ୍କର ସେତେ ହାଲକା ହେବ। ବିରିଟା ଫେଣେଇ ସାରିଲା ପରେ ଆପଣ ଗୋଟେ କଂସାରେ ପାଣି ନେଇକି ଦେଖିବେ, ବିରି ଟିକେ ପକେଇକି ଦେଖିବେ, ଯେତେବେଳେ ବିରିଟା ଆପଣଙ୍କର ଭାସୁଛି ଜାଣିବେ ବଡ଼ି ବିରିଟା ଆପଣଙ୍କର ଫେଣେଇ ହେଇଗଲାଣି। ଆଗରୁ ପ୍ରସ୍ତୁତ କରିକି ରଖିଥିବା କଖାରୁଟା ବିରି ଦେହରେ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଚାରିରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ଖରାରେ ବଡ଼ିଟା ଶୁଖେଇ ନେବେ। ଅଳ୍ପ ଟିକେ ପାଣି ହେତ ହେବା। ଏଇଭଳି ଭାବରେ ବିରିଟା ଗୋଲ କରିନେବେ। ଗୋଟେ ଗୋଟେ କରି ଥୋଇ ନେବେ।